ଝାଲ ମାଛ ଆଶାରେ ବହୁତ ଦୂରରୁ ଆସିଥିଲେ କିନ୍ତୁ ଘୁରିକି ଗଲେ। ତ ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଭି। ନୀଳଗିରିରେ ଆମର ଗୋଟେ ହୋଟେଲଟେ ଅଛି। ସକାଳୁ ଗାଧେଇ ପାଧେଇକି ଠାକୁର ପୂଜା କରିକି ରେଡି ହେଇକି ମୁଁ ପଳେଇ ଆସିଥିଲି ହୋଟେଲକୁ। ଆଉ ଦେଖୁଛନ୍ତି ତ ଚନ୍ଦନ ଟପା ମୋ ମୁହଁକୁ କେତେ ସୁନ୍ଦର ମାନୁଛି। 2-3 ଦିନ ଟିକେ ବର୍ଷା ନଥିଲା ବୋଲି ଚୁଲି କେତେ ବଢିଆ ଜଳୁଥିଲା, କିନ୍ତୁ ପୁଣି ଗତକାଲି ବର୍ଷା ହେଇକି ସବୁ ବେକାର କରିଦେଲା। ସେଇ ପାଇଁ ତ ବେଳେ ବେଳେ ମୁଁ ଭାବେ କି ବର୍ଷା ଆଉ ଆମର ସମ୍ପର୍କ ବହୁତ ନିବିଡ଼, ସେ କେବେ ବି ଆମ ପିଛେ ଛାଡିବନି। ଆଜି ବହୁତ ଦିନ ପରେ ଆମ ଆମିଷ ରଖିବା ଟେବୁଲଟା ଫାଙ୍କା ଦେଖାଉଥିଲା, କାରଣ ନା ଆଜି ମଟନ ଥିଲା, ନା ଦେଶୀ ଚିକେନ, ନା ଝାଲ ମାଛ ଥିଲା। ତ ବା ସୋରିଷ ମାଛ ଝୋଳ, ଅଣ୍ଡା ଆଉ ଚିକେନ। ଆଉ ଯେହେତୁ ସାଧା ବାରିଟା ବି ଥିଲା, ସେବେ ମାଛକୁ ଛାଡ଼ିଦେଲେ ଚିକେନ ଆଉ ଅଣ୍ଡାର କ୍ୱାଣ୍ଟିଟି ବହୁତ କମ କରାଇଥିଲା। ଆଜି କିନ୍ତୁ ମୁଁ ପୁରା ସିଓର ଥିଲି କି ବହୁତ ଜଣ ଝାଲ ମାଛ ନ ପାଇକି ଘୁରିବେ। କୋଉ ସେଟା ସତ ବି ହେଇଗଲା। ଆଜି ଦିନର ସବୁଠୁ ଫାଷ୍ଟ ଗରାକ ଯିଏ ବି ଆସିଥିଲେ ସେ ଝାଲ ମାଛ ହିଁ ଖୋଜିଥିଲେ। କିନ୍ତୁ ଯାହା ବି ହଉ ଆଜି ଭଲ ମାଛ ମିଳିଲାନି ବୋଲି ତାଙ୍କୁ ବହୁତ ବୁଝିଲା ପରେ ସେ ଯାଇକି ପିସ୍ ମାଛ ଖାଇଥିଲେ। ଆପଣ ମାନେ ତ ନିଶ୍ଚିତ ଭାବୁଥିବେ କି ମାଛ ତ ମାର୍କେଟରେ ସବୁବେଳେ ମିଳେ, କିନ୍ତୁ ଆମେ କାହିଁକି ଝାଲ ମାଛ କରିପାରିଲୁନି। ତାର କାରଣ ହେଲା ଆମ ହୋଟେଲରେ ଯୋଉ ଝାଲ ମାଛ ଆସେ ତା ସାଇଜ ଟିକେ ବଡ ଆସେ, ମାନେ ପାଖାପାଖି 2.5ରୁ 3 କେଜି ଉପରେ। କିନ୍ତୁ ମଝିରେ ଯେତେବେଳେ ଟିକେ ବଡ ମାଛ ମିଳିଲାନି, ଆମେ ଛୋଟ ମାଛ ଆଣିକି ଝାଲ କରିଥିଲୁ। ଆଉ ଯେହେତୁ ସେଟା ଛୋଟ ମାଛ ଥିଲା, ତା ପିସ୍ ସାଇଜ ଗୁଡା ବି ଛୋଟ ହଉଥିଲା, ଯେଟା କି କଷ୍ଟମର ମାନଙ୍କୁ ସାଟିସ୍ଫାକ୍ସନ ଲାଗୁଥିଲାନି। ସେଇଠୁ ଆମେ ଡିସାଇଡ କଲୁ କି ଯେତେ ଯାଏ ବଡ ମାଛ ମିଳିନି ସେତେ ଯାଏ ଆମ ହୋଟେଲ ଝାଲ ମାଛ ହବନି। ତ ଆଜି ଦିନ ସାରା କାହାଣୀ କିଛି ଏହି ପ୍ରକାର ଥିଲା। ଦେଖାହବ ନେକ୍ସଟ ଭିଡିଓରେ। ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।